ଆଜି ଆମେ ଡିସ୍କସନ୍ କରିବା କାହିଁକି ଇଣ୍ଡିଆ ଆଫଗାନିସ୍ତାନକୁ 200 କରୋଡ଼ ଟଙ୍କା ଦେଉଛି। ଏବେ ସମସ୍ତେ ଜାଣିଥିବେ, ଏବେ ବଜେଟ୍ ହେଲା। ବଜେଟ୍ କେଉଁ କେଉଁ ଦେଶକୁ କେତେ କରୋଡ଼ ଟଙ୍କା ଦିଆଯାଉଛି, ଦେଖନ୍ତୁ। ଏଇଟା ତାର ହେଉଛି, ଏଇଟା ହେଉଛି ଲିଷ୍ଟଟା। ଦେଖନ୍ତୁ କେଉଁ କେଉଁ ଦେଶ ସବୁ ପାଇଛନ୍ତି। ଆଫଗାନିସ୍ତାନ ପାଇଛି 200, ବାଂଲାଦେଶ, ଭୁଟାନ ସବୁଠୁ ଅଧିକା ପାଇଛି, ନେପାଳ, ମରିସସ୍, ମାଲଦ୍ୱୀପ୍ସ, ମିଆଁମାର, ଆଫଗାନିସ୍ତାନ, ଶ୍ରୀଲଙ୍କା, ସିଏଚଏଲ୍, ମଙ୍ଗୋଲିଆ। ଏଇସବୁ ଦେଶ ଗୁଡ଼ା ଆମେ ରିସେଣ୍ଟ ସବୁ ଆମେ ବଜେଟ୍ରେ ତାଙ୍କୁ ସବୁ ଦିଆଯାଇଛି। ତାପରେ ଆଜି ଆମେ ଡିସ୍କସନ୍ କରିବା କି କାହିଁକି ଆଫଗାନିସ୍ତାନକୁ 200 କରୋଡ଼ ଟଙ୍କା ଦିଆହେଲା। ଏଇଟା ହେଉଛି କ'ଣ, ଅରବିନ୍ଦ କେଜରିୱାଲ, ଦିଲ୍ଲୀର ସିଏମ୍, ତାଙ୍କୁ କମ୍ପ୍ଲେନ୍ କରିଛନ୍ତି ଭାରତ ସରକାର ଉପରେ। କ'ଣ କରିଛନ୍ତି ଯେ କାହିଁକି ଆମ ଦେଶର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ କାଟିକି କାହିଁକି ଆମେ ଅନ୍ୟ ଦେଶକୁ ଆମେ ଦେବା? ସେଇ ସମସ୍ୟା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ତାପରେ ହେଉଛି, ତାପରେ ଲୋକଙ୍କର କହିବା ଅନୁସାରେ ଯେ ବାଂଲାଦେଶକୁ କାହିଁକି ଆମେ 200 କୋଟି ଦେବା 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 ବାଂଲାଦେଶକୁ କାହିଁକି 200 କୋଟି ଟଙ୍କା ଦେବା? ବାଂଲାଦେଶରେ ସେମ୍ ପରିସ୍ଥିତି ହେଲାନି। ପାକିସ୍ତାନ ଯେମିତି, ବାଂଲାଦେଶର ସେବେ ଶୁରୁ ହେଉଛି। ବାକି ବାଂଲାଦେଶ ଏବେ I M F ଠାରୁ 4 point million dollar Bangladesh ମାନେ ପ୍ୟାକେଜ୍ ଆଣିବା ପାଇଁ ଚାଲିଛି, ମାନେ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇନି, ଆସିଯିବ ତାର। ପାକିସ୍ତାନ ଏବେ ସେ I M F ଠାରୁ ଲୋନ୍ କରିବା ପାଇଁ, କିନ୍ତୁ ତାଙ୍କର ପ୍ୟାକେଜ୍ ଷ୍ଟାର୍ଟ ହେଇନି। କିନ୍ତୁ ବାଂଲାଦେଶର ପରିସ୍ଥିତି ପାକିସ୍ତାନ ଭଳିଆ ହେବା ହେବା ଷ୍ଟାର୍ଟ ହେଲାନି। ପାଖାପାଖି 10%ରୁ ଉର୍ଦ୍ଧ୍ୱ ଇନଫ୍ଲେସନ୍ ବଢ଼ିଗଲାନି ବାଂଲାଦେଶରେ। ପାଖାପାଖି 10% ସବୁ ଜିନିଷ ରେଟ୍ ବଢ଼ିଲା ପରେ ବଢ଼ିଲା। ତାପରେ ମେନ୍ କଥା ହେଉଛି ଆଫଗାନିସ୍ତାନ କାହିଁକି ଆମେ 200 କୋଟି ଦେବା, ଏଇଟା ହେଉଛି ମେନ୍ ରିଜନ୍। ସବୁ କମ୍ପ୍ଲେନ୍ କରୁଛନ୍ତି। ତାପରେ ୱାର୍ଲଡ଼ ଲିଡର, ସବୁ ଦେଶର ଯେତେ ସବୁ ୱାର୍ଲଡ଼ ଲିଡର କମ୍ପ୍ଲେନ୍ କରୁଛନ୍ତି ଯେ କାହିଁକି ଆଫଗାନିସ୍ତାନକୁ 200 କୋଟି ଟଙ୍କା ଦେବା, ସେ ଡାଇରେକ୍ଟ ହେଉଛି ତାଲିବାନ ହାତକୁ ପଳେଇଯିବ। ସବୁ ଇଣ୍ଡିଆକୁ ପ୍ରେସର୍ ଆସୁଛି, କାହିଁକି 200 କୋଟି, କାହିଁକି ଏମିତି ସବୁ ସାହାଯ୍ୟ କରାଯିବ? କାହିଁକିନା ସେଠି ହେଉଛି ଗାର୍ଲସ ଏଜୁକେସନ୍ ପୁରା ବ୍ୟାନ୍ କରାଯାଇଛି। ସେଠି ପୁରା ଗାର୍ଲସ ଏଜୁକେସନ୍ ପୁରା ବ୍ୟାନ୍ କରାଯାଇଛି। ସେଠି ହେଉଛି ଗାର୍ଲସ ଏଜୁକେସନ୍ ପୁରା ବ୍ୟାନ୍, ନାହିଁ କିଛି ଆଉ, ମାନେ ଗାର୍ଲମାନଙ୍କୁ ବାହାରିବାକୁ ଛାଡ଼ୁନାହାନ୍ତି। ଗାର୍ଲସ ଏଜୁକେସନ୍ ବ୍ୟାନ୍। ତାର G20 member ବି ତାକୁ ପ୍ରେସର୍ କରୁଛନ୍ତି ଇଣ୍ଡିଆ ଉପରେ। ଇଣ୍ଡିଆ ଦେଖିବାକୁ ରହିଲା ଯେ ଇଣ୍ଡିଆର ଏହାର କେମିତି ସେ ହ୍ୟାଣ୍ଡେଲ୍ କରୁଛି ଏ ସିଚୁଏସନ୍କୁ। ସେଇଟା ରହିଲା, ଇଣ୍ଡିଆ କେମିତି ହ୍ୟାଣ୍ଡେଲ୍, ମାନେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛି। ତାପରେ ବିଭିନ୍ନ ପ୍ରକାର ହେଉଛି ସଂଗଠନ, ଧରାଯାଉ USA, Europe union, Africa union, Asian country, East Asia, even UNA, United nation organisation, ଏସବୁ ମାନେ ଆକ୍ସନ୍ ନେବା ପାଇଁ ଆଫଗାନିସ୍ତାନ ଉପରେ କଡ଼ା ନଜର ରଖିଛନ୍ତି। ତାପରେ ରିସେଣ୍ଟଲି ଦେଖନ୍ତୁ, ରିସେଣ୍ଟଲି ଦେଖିଥିବ ଯେ ରିସେଣ୍ଟଲି ଦେଖିଥିବ ଅଷ୍ଟ୍ରେଲିଆ କ୍ରିକେଟ୍ ବୋର୍ଡ଼ ଆଫଗାନିସ୍ତାନ ଖେଳିବା ପାଇଁ ମନା କରିଦେଲା। କାହିଁକି ମନା କରିଦେଲା? ସେଠି ହେଉଛି ଗାର୍ଲସ ଏଜୁକେସନ୍ ବ୍ୟାନ୍ ଯୋଗୁଁ। ସେ ପାଇଁ ତାର ବିଭିନ୍ନ ରିଜନ୍, ସେ ବନ୍ଦ, ମାନେ ଖେଳିବା ପାଇଁ ମନା କରିଦେଲା। ତାପରେ ଏଇସବୁ କାରଣ ପାଇଁ ଅରବିନ୍ଦ କେଜରିୱାଲ ତାଙ୍କର ସେ କେନ୍ଦ୍ର ସରକାର ଉପରେ ନିଶାନା ସାଧିଛନ୍ତି ଯେ କାହିଁକି ଆମେ ଆଫଗାନିସ୍ତାନକୁ 200 କୋଟି ଟଙ୍କା ଦେବା। ଠିକ୍ ଅଛି। ତାପରେ ସେଠି ହେଉଛି ଏସବୁ ଘଟଣା ପାଇଁ ତ ଠିକ୍ ଅଛି। ଆମକୁ ତ ବହୁତ ଜାଗାରେ ଫିମେଲ୍ ୱାର୍କର ଏଡ୍ ଦରକାର, ଡୋର୍ ବାଇ ଡୋର୍ ଯିବା ପାଇଁ, ଓଭରଅଲ୍ ସମାଜ ପାଇଁ କାମ କରିବା ପାଇଁ ପଡ଼ିବ। ଏଇସବୁ ତାଲିବାନ ତାକୁ ଏଲାଉ କରୁନାହିଁ। ମାନେ ଆମ ଦେଶ କିନ୍ତୁ ସବୁ ଡୋର୍ ବାଇ ଡୋର୍ ହେଉଛି କ'ଣ, ସବୁ ଫିମେଲ୍ ୱାର୍କର ଯାଇକି ସବୁ କାମ କରନ୍ତି, କିନ୍ତୁ ସେଇଟା ଆଫଗାନିସ୍ତାନରେ ନାହିଁ। ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କର ମତାମତ ଜାଣିବା ପାଇଁ ଚାହୁଁଛି। ଯଦି କମେଣ୍ଟ ମାଧ୍ୟମରେ ଆପଣ ମତାମତ ମୋତେ ଜଣାଇବେ। ଧନ୍ୟବାଦ, thank you.